ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ନୀଳକଣ୍ଠ ମହାଦେବଙ୍କ ପୀଠରେ ଚାରିଦିନ ଧରି ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତନ ମହାଯଜ୍ଞ। ମନ୍ଦିର ସିଂହଦ୍ୱାର ପ୍ରତିଷ୍ଠା ପାଇଁ ଏହି ଯଜ୍ଞ ଆୟୋଜିତ ହୋଇଥିବା ବେଳେ ଗତ 22 ତାରିଖ ଶୁକ୍ରବାର ଜଳଯାତ୍ରା ଓ ଅଙ୍କୁରାରୋପଣ କାର୍ଯ୍ୟ କରାଯାଇଥିଲା। ଶନିବାର କର୍ମକାର୍ଯ୍ୟ ଆରମ୍ଭ କରାଯିବା ସହ ନାମଯଜ୍ଞ ଏବଂ ବ୍ରାହ୍ମଣ ବରଣ କରାଯାଇଥିଲା। ରବିବାର ମଣ୍ଡପ ସଂସ୍କାର, ଶୈବାଗ୍ନୀ ସଂସ୍କାର, ସିଂହଦ୍ୱାର ପ୍ରତିଷ୍ଠା, ତ୍ରିଶୂଳ ଓ ଧ୍ୱଜ ସ୍ଥାପନ କରାଯାଇଥିଲା। ସୋମବାର ଅନ୍ତିମ ତଥା ଚଣ୍ଡୀପୀଠ ସହ ଏହି ଯଜ୍ଞର ପୂର୍ଣ୍ଣାହୁତି କରାଯାଇଛି। ଶୁକ୍ରବାରଠାରୁ ସୋମବାର ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ବେଳେ ଭକ୍ତମାନଙ୍କ ପାଇଁ ଅର୍ଣ୍ଣପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ଘୃତଯଜ୍ଞ ଓ ନାମଯଜ୍ଞରେ ସାମିଲ ହୋଇଥିଲେ। ଏହି ଅବସରରେ ମୀନା ବଜାର ଦୋଳିର ମଜା ଉଠାଇଥିଲେ ଅଞ୍ଚଳବାସୀ। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।